ଆଜି ପିଲେ କରିବା କ'ଣ ଜାଣିଛ? ବାଇଗଣ ପୋଡ଼ାକୁ ପଖାଳ ଭାତ, ତାହିଁକି ବଢ଼ି ଗୋଟେ ଗୋଟେ ପକାଉଥିବା ଖାଉଥିବା ଲୁଣ ମରିଚରେ କେମିତି ମଜା ଲାଗିବ ଜାଣିଛ ନା? ପଖାଳ ଭାତ ଯିଏ ଖାଇଛି ସେ ଜାଣିଛି। ଖରାଦିନେ କ'ଣ କରିବା, ଫାଷ୍ଟ ସେ ଗ୍ୟାସ୍ ଚାଲୁ କରିଦେଲି, ସେପଟେ ଗୋଟେ ବାଇଗଣ ପୋଡ଼ା ରଖିଦେଲି, ଏପଟେ ତାୱା ବସାଇଦେଲି, ବଢ଼ି ଟିକେ ଭାଜିଦେଲି ତେଲ ପକାଇକି, ସୋରିଷ ତେଲ ପକାଇକି। ତାପରେ ଭଜା ବଢ଼ି ବାଇଗଣ ଇଆଡ଼େ ପୋଡ଼ା ଚାଲିଛି, ବଢ଼ି ଭଜା ହେଇଗଲା। ରସୁଣ ବର୍ତ୍ତମାନକୁ ଭାଜିଦେଲି। ରସୁଣ ଭାଜି ସାରିଲା ପରେ ତାକୁ ଆମେ ନେଇକରି ବନେଇବା ଗୋଟେ ଚଟଣି ପାଗ, ଜାଣିଛ? ରସୁଣ ଭଜା ବର୍ତ୍ତମାନକୁ ହେଇଗଲା। ତାପରେ ବର୍ତ୍ତମାନକୁ ଭାତ ବଢ଼ାବଢ଼ି କରିଦେଲେ, ବଢ଼ାବଢ଼ି କରିଦେଇକି ତୋରାଣି ଟିକେ ପକାଇଦେଲେ, ରସୁଣ ଟିକେ ପକାଇଦେଲେ, ତାହେଲେ ଗୋଟେ ଆମ୍ବୁଲି ପକାଇଛି। ତାପରେ ବାଇଗଣ ଟିକେ, ସେ ହେଉଛି ଛତୁ ତରକାରୀ କି ଆମ୍ବ ଖଟା, କଲରା ଆଳୁ ଭଜା, ବାଇଗଣ ଏସବୁ ଏମିତି ଆଉ ଚାଲିଛି ଆମର। ଆଉ କ'ଣ କରିବା, ବୁଝିଲ? ତାପରେ ଚକୁଡ଼ା ଚକୁଡ଼ି କରିଦେବା, କରିଦେଇକିରି ତାପରେ ଖାଇବା। କିଏ କିଏ ପଖାଳ ଭାତ ବାଇଗଣ ପୋଡ଼ା ଖାଇଛି କମେଣ୍ଟରେ ଲେଖିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବର କରିବାକୁ ଭୁଲିବନି। ଆମେ ଗରିବ, ଆମ ପଖାଳ ଭାରି ବଢ଼ିଆ ସ୍ୱାଦ। ଆମର ପଖାଳ ହାଣ୍ଡି, ଆମ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ, ବୁଝିଲ ଭାଇ ଭଉଣୀ? ପଖାଳ ଭାତ ଯିଏ ଖାଇଛି ସେ ଜାଣିଛି। କମେଣ୍ଟରେ ଲେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଭିଡ଼ିଓକୁ କାଟିବନି, କଟ୍ କରି ଦେଖିବନି, ଦେଖିଲେ କିଛି ଜାଣିପାରିବନି। ମଜା ଜମା ଟେଷ୍ଟ ଜାଣିପାରିବନି। କଟେଇଲେ ଭିଡ଼ିଓ କଟେଇଲେ ଜମା ତାର ଟେଷ୍ଟ ଜାଣିପାରିବନି। ଦେଖ କେମିତି ଖାଲି ମୁଁ ଖାଇ ନେଉଛି, ପାଟିରୁ ଖାଲି ଜାବ ନିଗିଡ଼ି ଯାଉଛି, ଆଉ କହିବାକୁ ନାହିଁ, ବୁଝିଲ? କିଏ କିଏ ଖାଇଛି ପଖାଳ ଭାତ ବାଡ଼ ପୋଡ଼ା ବଢ଼ି ଚୁରା? ଦେଖ ବଢ଼ି ଆରେ ଗୋଟେ ଗୋଟେ ପକାଇବ, ତାପରେ ଖାଇବ, ପକାଇବ, ଖାଇବ। କି ନାଗେ ଜାଣ ନା, କାଟରୁ ମୁସୁରୁ ନାଗୁଛି, ବଢ଼ିଆ ଲାଗୁଛି ଖାଇବା ପାଇଁ, ଜାଣିଛ?